ସରକାରଙ୍କ ସୂଚନା ଅନୁଯାୟୀ ହର ଘର ତ୍ରିରଙ୍ଗା ରାଲି 2 ଅଗଷ୍ଟ ଠାରୁ 15 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରେ 3ଟି ପର୍ଯ୍ୟାୟରେ ପାଳନ ପାଇଁ ଅନୁମତି ମିଳିଛି। 79ତମ ସ୍ୱାଧୀନତା ଦିବସ ପୂର୍ବରୁ ଗତକାଲି କୋଣାର୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଉତ୍କଳିକା ବେହେରା ଓ ବରିଷ୍ଠ ଶିକ୍ଷକ ଦିଲ୍ଲୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ହର ଘର ତ୍ରିରଙ୍ଗା ରାଲି ଉତ୍ସବ ପାଳିତ ହୋଇଥିଲା। ଏହି ରାଲିରେ ପରିଚାଳନା କମିଟି ସଭାପତି ଶ୍ରୀମତୀ ଅରୁଣା ମହାପାତ୍ର, ଆଲୁମ୍ନି କାର୍ଯ୍ୟକାରୀ ସଭାପତି ଅଜୟ କୁମାର ପଟ୍ଟନାୟକ, ଅଭିଭାବକ ରମେଶ ବେହେରା, ଗଗନ ବିହାରୀ ନାୟକ, ଶିକ୍ଷକ ତେଜସ୍ୱୀ ମହାନ୍ତି, ସସ୍ମିତା ଦେଓ, ସୁବ୍ରତ ବେହେରା ଓ ଅନ୍ୟ ସମସ୍ତ କର୍ମଚାରୀ ହର ଘର ତ୍ରିରଙ୍ଗା ରାଲିରେ ଯୋଗ ଦେଇଥିଲେ। ଓଡ଼ିଶାରେ ଘରେ ଘରେ ହର ଘର ତ୍ରିରଙ୍ଗା ଉତ୍ସବ ପାଳନ ହେବା ସହିତ ଘରେ ଘରେ ଶିକ୍ଷା ସଚେତନତା ଓ ଶିକ୍ଷା ବିକାଶ କରିବା ଶିକ୍ଷା ବାର୍ତ୍ତାର ମୂଳ ଲକ୍ଷ୍ୟ। କୋଣାର୍କ NSCରୁ ଶିକ୍ଷାବାର୍ତ୍ତା ସାମ୍ବାଦିକ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ। ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।